ଆଜି କରୋନା ଲାଗି ଏକ ଗମ୍ଭୀର ପରିସ୍ଥିତି ରେଡ଼ାକୋଲରେ ଏବଂ ସମ୍ବଲପୁର ଜିଲ୍ଲାରେ ଆଜି ତିଆରି ହୋଇଛେ ଏବଂ ଏ ସମୟରେ ମୋର ଅନୁରୋଧ ହେ ରେଡ଼ାକୋଲବାସୀଙ୍କୁ ଏବଂ ଆମ ଚାରି ବ୍ଲକର ସମସ୍ତ ବାସୀଙ୍କୁ ସମ୍ବଲପୁରବାସୀଙ୍କୁ ଯେ ଏନ୍ତା ସମୟରେ ମୁଇଁ ପ୍ରଶାସନ ସାଙ୍ଗେ ତ କଥା ହେଇଛୁ, ପ୍ରଶାସନ ତ ସବୁ ପ୍ରକାର ପଦକ୍ଷେପ ନଉଛେ, ଆମର ଜିଲ୍ଲା କଲେକ୍ଟରଠୁ ଆରମ୍ଭ କରିକି ଆମର ଏସ୍ପି ସବ୍ କଲେକ୍ଟର ସମସ୍ତେ ତାର ଦାୟିତ୍ୱ ନିର୍ବାହ କରୁଛନ୍। କିନ୍ତୁ ଯେନ୍ ଦାୟିତ୍ୱ ଆମକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦେଇଛନ୍, ଯେ ଆମେ କେନ୍ତା ଠିକ୍ରେ ଘରେ ରହମା ଏବଂ ଆମେ ନିଜ ଆଡ଼ୁ ବହୁତ ଦରକାର ନାହିଁ ଥିଲେ ଘରୁ ନାହିଁ ବାହାରମା, ସେ ଦିଗରେ ଆମେ ସମସ୍ତେ ଚିନ୍ତା କରିବା ଦରକାର ଏବଂ ଆମେ ଦାୟିତ୍ୱ ନେବା ଦରକାର। କାରଣ ଏଇଟା ସମସ୍ତେ ଦାୟିତ୍ୱ ନେଲେ ହିଁ ଆମେ ଏ କରୋନାକେ ଲଢ଼େଇ ବିରୁଦ୍ଧରେ ଲଢ଼େଇ ଲଢ଼ି ପାର୍ମା। ନହେଲେ ଯେନ୍ ଆମେ ବହୁ ଜଣଙ୍କ ଧାରଣା ଅଛେ କରୋନା ସମସ୍ତଙ୍କୁ ହେଇଯିବା ମତେ ନାଇଁ ହୁଏ, ଏବଂ ମୁଇଁ ଘରୁ ଟିକେ ବାହାରିଗଲେ ମାସ୍କ ନାଇଁ ପିନ୍ଧିଲେ ବି କିଛି ଅସୁବିଧା ନାଇଁ ହୁଏ, ଇ ଯେନ୍ ଚିନ୍ତାଧାରା ଆମ ଭିତରେ ରହିଛେ ଇଟା ଦୂର ହେବା ଦରକାର। କରୋନା ଆମ ସମସ୍ତଙ୍କୁ ହେଇପାର୍ବା ଏବଂ ଯେନ୍ ନେଚେନକା ଗୋଟେ ଯେନ୍ କୋକୁଆ ଭୟ ଆଜି ଗୋଟେ ଡର ସୃଷ୍ଟି ହେଇଛେ ବିଶେଷ ଭାବରେ ରେଡ଼ାକୋଲରେ ଏବଂ ସମ୍ବଲପୁର ଜିଲ୍ଲାରେ, ସମସ୍ତେ ବୁଝିବା ଦରକାର କି ସମୟରେ ଆହୁରି ଆମେ କେନ୍ତା ନିଜକେ ଆମେ ଘରେ ନିଜ ଭିତରେ କେନ୍ତା ଡିସିପ୍ଲିନ ଆନ୍ମା, ନିଜେ କେନ୍ତା ଘର ଭିତରେ ରହମା, ଅଯଥା ଦରକାର ନାଇଁ ପଡ଼ିଲେ ବାହାରକେ ନାଇଁ ଯିମା, ଆଉ ବାହାରକେ ଗଲେ ବି ମାସ୍କ ପିନ୍ଧିକି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କର୍ମା। ଏ ଦିଗରେ ଆମେ ସମସ୍ତେ ଚିନ୍ତା କରିବା ଦରକାର ଏବଂ ସେ ଦିଗରେ ଆମେ ସମସ୍ତେ ପଦକ୍ଷେପ ନେବା ଦରକାର, ତାହେଲେ ହିଁ ଆଗକେ ଯେନ୍ କରୋନା ଲଢ଼େଇ ଅଛେ ଆମେ ଏଥିରେ ପାର ହେଇପାର୍ମା। ଆଉ ଥରେ ମୁଇଁ ସମସ୍ତଙ୍କୁ ଅନୁରୋଧ କରୁଛେ, ଆମ ରେଡ଼ାକୋଲବାସୀ ସମ୍ବଲପୁର ଜିଲ୍ଲାବାସୀଙ୍କୁ, କି ଇତାକେ ଏଥିରେ ଭୟଭୀତ ନାଇଁ ହେଇକି ଏଥିରେ ନାଇଁ ଡରିକି ସମସ୍ତେ କେନ୍ତା ନିଜର ଦାୟିତ୍ୱ ନିର୍ବାହ କର୍ମା, ସେଟା ସମସ୍ତେ ଏ ଦିଗରେ ସମସ୍ତେ ପଦକ୍ଷେପ ନେଉନ ଏବଂ ଚିନ୍ତା କରୁନ୍। ଧନ୍ୟବାଦ।